ସବିତା ହାଣ୍ଡି ସହ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ରେସିପି ହେଉଛି ଆମର ପାଳଙ୍ଗ ଶାଗ ଆଉ ମୁଗର ରେସିପି। ଆଉ ଏଇଥିରେ ମୁଁ ଅଳ୍ପ ଅଳ୍ପ ପନିପରିବା ପକାଇଛି, ଯେଉଁଟାକି ଆମର ଗୋଟେ ଏଇଟା ଅଥେଣ୍ଟିକ୍ ରେସିପି। ଏଇ ଶାଗ ବଦଳରେ ଆପଣ ଖଡ଼ା ଶାଗ, ସଜନା ଶାଗ, ଯେଉଁ ଶାଗ ଆପଣଙ୍କ ପାଖରେ ଆଭେଲେବଲ୍ ଅଛି ସେ ଶାଗ ଆପଣ ୟୁଜ୍ କରିକି ଏ ରେସିପିଟା ବନେଇ ପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ ସବୁ ଇନଗ୍ରେଡିଏଣ୍ଟ ଦରକାର ପଡ଼ିବ ଏଇ ହେଲ୍ଦି ଶାଗର ରେସିପି ବନେଇବା ପାଇଁ। ପାଳଙ୍ଗ ଶାଗ ମୁଗର ଗୋଟେ ତ ରେସିପି ପ୍ରିପେୟାର କରୁଛି, ତ ମୁଁ ସେଥିପାଇଁ ଏଇଠି ଦେଖନ୍ତୁ ପାଳଙ୍ଗ ଶାଗ ଗୋଟେ ବିଡ଼ା ପୁରା ଫାଇନାଲି ଚପ୍ କରିଛି, ପୁରା କ୍ଲିନ୍ କରିକି ଧୋଇକି ରଖିଛି। ଆଉ ଏଇଠି ଯେଉଁ ଆମେ ମୁଗ ଡାଲିରେ ପାଳଙ୍ଗ ସିଝେଇକି ବନେଇବା, ସେଥିରେ ଆମେ କିଛି ପନିପରିବା ପକେଇବା, ଯେମିତିକି ବାଇଗଣ। ଏ ବାଇଗଣକୁ ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି, ଛୋଟ ଛୋଟ କାଟିଛି, ଲୁଣ ହଳଦୀ ପାଣିରେ ବତୁରେଇକି ରଖିଛି। ଆଉ ଏଇଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, ଆଉ ଏଇଠି ମୁଁ ନେଇଛି ଗୋଟେ 50 ଗ୍ରାମ କଖାରୁ, ଆଉ ଏଠି ମୁଁ ନେଇଛି 1/2 କପ୍ ମୁଗ। ଆଉ ଆକୁ ବଘାରିବା ପାଇଁ ମୁଁ ଏଠି ନେଇଛି ଦେଖନ୍ତୁ ରସୁଣ, ରସୁଣକୁ ଛେଚି ଦେଇଛି, 10 ଖୋଲା ରସୁଣ ନେଇଥିଲି। ଆଉ ବଘାରିବା ପାଇଁ ଶୁଖିଲା ଲଙ୍କା ଫୁଟଣ ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ଟ କରିକି ନେଇଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଗ ଟିକିଏ ପକାଇକି ଭାଜିଦେବା। ମୁଗଟା ଭାଜିଲେ ଆପଣଙ୍କର ମାନେ ଏଇ ଡାଲମା ହଉ ୟା ତରକାରୀ ହଉ ଯାହା ବି ଆପଣ କହିପାରିବେ ସେଇଟା ବହୁତ ବଢ଼ିଆ ଆସେ, ଭଲ ଫ୍ଲେଭର ଆସେ। ଯେଉଁଟାକି ଆମେ ବେସିକାଲି ଶାଗ ମୁଗ କରୁ, ଆଉ ଏଇ ଶାଗରେ ମାନେ ପାଳଙ୍ଗ ଶାଗ ବଦଳରେ ଆପଣ ସଜନା ଶାଗ ବି ପକାଇ ପାରିବେ, ଖଡ଼ା ଶାଗ ବି ପକାଇ ପାରିବେ। ତ ମୁଁ ଆଜି ପାଳଙ୍ଗ ଶାଗରେ ବନାଉଛି, କାରଣ ପାଳଙ୍ଗ ଶାଗ ମୁଗ ମୋତେ ବହୁତ ଭଲ ଲାଗେ, କାରଣ ମୁଁ ବହୁତ ରେଗୁଲାରଲି ମୋଷ୍ଟଲି ଏଇଟା ମୁଁ ବନାଏ, ତ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଆପଣମାନେ ଦେଖିଥିବେ ମୋ ଥାଳି ରେସିପିରେ ବି ପାଳଙ୍ଗ ଆଉ ମୁଗର ରେସିପି ଅଛି, ତ ବହୁତ ଗୁଡ଼ିଏ ବିନା ପିଆଜ ରସୁଣରେ ବି ଅଛି। ସେଥିପାଇଁ ମୁଁ ଭାବୁଥିଲି ଏଇଟା ଗୋଟେ ସେପରେଟ୍ ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରେ। ମୁଗଟା ଆମର ଭାଜି ହେଇଗଲାଣି, ଭଲ ବାସ୍ନା ବି ଆସିଲାଣି ମୁଗର। ବର୍ତ୍ତମାନ ମୁଁ ଗ୍ୟାସ୍ଟାକୁ ବନ୍ଦ କରିଦେବି, ବର୍ତ୍ତମାନ ଗ୍ୟାସ୍ଟାକୁ ବନ୍ଦ କରିଦେବା ଆଉ ଏଇ ମୁଗକୁ ଟିକିଏ ଧୋଇଦେବା। ବର୍ତ୍ତମାନ ମୁଁ ଏଠି ଗୋଟେ କପ୍ ପାଣି ଦେବି, ମାନେ ଗୋଟେ କଫି ମଗ୍ରେ ମୁଁ ଗୋଟେ କପ୍ ପାଣି ଦେଲି ଆଉ ଅଧା ପାଣି ଦେଲି। ଏଥିରେ ଆମେ ପକାଇଦେବା ଆଳୁ, କଖାରୁ, ଆଉ ଏଇ ଯେଉଁ ଧୋଇକି ରଖିଥିଲି ମୁଗ ତାକୁ ବି ପକାଇ ଦେଉଛି। ବର୍ତ୍ତମାନ ଏଇଥିରେ ଆମେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଅଳ୍ପ ଟିକିଏ ଲଙ୍କା ଗୁଣ୍ଡ, ଆଉ ଏଇଠୁ ଅଳ୍ପ ଟିକିଏ ମୁଁ ପିଆଜ ପକାଇବି। ଏମିତି ପକାଇଲେ ପିଆଜର ବହୁତ ବଢ଼ିଆ ଫ୍ଲେଭର ଆସିବ ଆପଣଙ୍କର ଶାଗ ମୁଗରେ। ଆଉ ଯଦି ଚାହୁଁଛନ୍ତି ବିନା ପିଆଜ ରସୁଣର ବନେଇବା ପାଇଁ, ଦେନ୍ ଆପଣ ଏଥିରେ ପିଆଜ ପକାନ୍ତୁନି କି ରସୁଣ ବି ପକାନ୍ତୁନି, ସିମ୍ପୁଲ ଆକୁ ସିଝେଇକି ତଡ଼କା ଦିଅନ୍ତୁ। ତ ବର୍ତ୍ତମାନ ଏଇଟାକୁ ଆମେ ଗୋଟେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯେମିତିକି ଆମର ପନିପରିବା ସିଝିଯିବ। ଏ ମୁଗ ଆଉ ପନିପରିବା ଅଧା ସିଝିଲା ପରେ ଆମେ ସେଥିରେ ବାଇଗଣ ଆଉ ଶାଗ ପକାଇବା। ବର୍ତ୍ତମାନ ମୁଁ ଆକୁ କଭର୍ କରିଦେବି, କଭର୍ କରିକି ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ବର୍ତ୍ତମାନ ମୁଁ ଏବେ 10-15 ମିନିଟ୍ ପରେ ଲିଡ଼୍ଟା ଓପେନ୍ କରୁଛି। ଏଇ ରେସିପିରେ ନା ମୁଗଟା ଫିଣ୍ଟିବା କଥା ନୁହଁ, ମୁଗଟା ଆପଣ ଟିକିଏ ମାନେ ଗୋଟିକିଆ ରଖନ୍ତୁ, ତେବେ ଯାଇକି ଶାଗ ମୁଗ ଖାଇବାର ଗୋଟେ ଅଲଗା ହିଁ ମଜା ଥିବ। ଏବେ ଆମେ ପକାଇଦେବା ଏଥିରେ ଆମର ବାଇଗଣ, ବାଇଗଣ ସହିତ ମୁଁ ଏଠି ପକାଇଦେବି ଶାଗ, ବର୍ତ୍ତମାନ ଏଇଟାକୁ ବି ଏବେ କଭର୍ କରିକି ଗୋଟେ 10-15 ମିନିଟ୍ କୁକ୍ କରିଦେବା। 10 ମିନିଟ୍ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରନ୍ତୁ। ତ ବର୍ତ୍ତମାନ ମୁଁ ଏଇଠି ଲିଡ଼୍ଟା ଓପେନ୍ କରୁଛି, ଆଉ ଆପଣ ଦେଖିପାରୁଥିବେ ଆମର ପନିପରିବା ଭଲରେ ସିଝିଗଲାଣି। ଆଉ ମୁଗ ବି ଆମର ପରଫେକ୍ଟ ଅଛି, ଆଉ ବେଶୀ ମୁଗକୁ ସିଝେଇବିନି। ତ ବର୍ତ୍ତମାନ ଏଇଟାକୁ ଆମେ ଟିକିଏ ତଡ଼କା ଦେଇଦେବା। ତ ଏଇ ଶାଗ ମୁଗକୁ ଆମେ ତଡ଼କା ଦେବା ହେଉଛି ସୋରିଷ ତେଲରେ, ତ ମୁଁ ଏଇଠି ଟିକିଏ ସୋରିଷ ତେଲ ଗରମ କରୁଛି। ଆଉ ଏଇ ସୋରିଷ ତେଲରେ ଗରମ ହେଲେ ଏଥିରେ ପକାଇଦେବା ଆମେ ସୋରିଷ ଆଉ ଜିରା, ଶୁଖିଲା ଲଙ୍କା, ଆଉ ମୁଁ ଏଇଠି ପକାଇ ଦେଉଛି ପିଆଜ, ଆଉ ଏଇଠି ପକାଇଦେବା ରସୁଣ।
ବର୍ତ୍ତମାନ ଏଇଟାକୁ ଆମେ ଭଲସେ ଭାଜିଦେବା ଟିକେ। ତ ବର୍ତ୍ତମାନ ଆମର ଏଇଟା ଭଲ ଭାବରେ ଭାଜି ସାରିଲାଣି। ଏବେ ଏଇ ଶାଗ ମୁଗକୁ ମୁଁ ପକାଇ ଦେଉଛି। ଗ୍ୟାସ୍ଟା ବନ୍ଦ କରିଦିଅନ୍ତୁ ବର୍ତ୍ତମାନ। ତ ବର୍ତ୍ତମାନ ମୁଁ ଲିଡ୍ ଓପେନ୍ କରୁଛି। ଏମିତି ହିଁ କଭର୍ ଦେଇଦେବେ ଇମିଡ଼ିଏଟ୍, ଗୋଟେ 4-5 ମିନିଟ୍ ପରେ ଲିଡ଼୍ଟା ଓପେନ୍ କରିକି ଆକୁ ଗୋଳେଇ ଦେବା ବର୍ତ୍ତମାନ। ଆଉ ଆମର ଶାଗ ମୁଗ ଭଲସେ ରେଡ଼ି ହେଇଗଲା। ତ ଏଇଟାକୁ ଗରମ ଗରମ ସର୍ଭ କରିବା, ବଢ଼ିଆ ସେ ବଢ଼ିଆ ବାସ୍ନା ଆସୁଛି, ଗୋଟେ ଦେଶୀ ତଡ଼କାର ବଢ଼ିଆ ବାସ୍ନା ଆସୁଛି। ତ ବର୍ତ୍ତମାନ ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ ଆମର ଶାଗ ମୁଗ ରେଡ଼ି ହେଇଗଲା। କେମିତି ଲାଗିଲା ରେସିପି ନିଶ୍ଚିନ୍ତ କମେଣ୍ଟ କରିକି କୁହନ୍ତୁ। ଯଦି ଭଲ ଲାଗିଲେ ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଛୋଟ ବେଲ୍ ଆଇକନ୍ ଅଛି ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡି ଚାଉଳରେ ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। ଥ୍ୟାଙ୍କ ୟୁ।